सबसे प्यारा देश हमारा, सबसे प्यारा देश हमारा, सारे जहाँ से ईस्ट और वेस्ट, ईस्ट और वेस्ट, वंदे वंदे भारत माता की, भारत माता की, सबसे प्यारा देश हमारा, सबसे प्यारा देश हमारा, सारे जहाँ से अच्छा। महात्मा गांधी मार्गरे वंदे मातरम पक्षर् स्वाधीनतार 75तम दिवस उपलक्षे सचेतनता नाटक अनुष्ठित होइजैछि। एथिरे प्रहलाद नायक तिरंगा प्रियदर्शनी एवं वंदे मा तरफर नाटक परिवेषण कराइछि। प्रति वर्ष स्वाधीनता दिवस पूर्व दिन एहि कार्यक्रम अनुष्ठित होइआसुछि। ବିକାଶଶୀଳ ଇଏ କେବେ ମୋ ପିଲା ଦିନରୁ ଶୁଣୁଛନ୍ତି, ଶୁଣୁଥିଲେ ଯେ ବିକାଶଶୀଳ ମାନେ ଡେଭଲପିଂ କଣ୍ଟ୍ରି, ଆଉ ମୋ ପିଲା ବି ସିଏ ବି ଶୁଣୁଛନ୍ତି ଡେଭଲପିଂ କଣ୍ଟ୍ରି। ସେଥିପାଇଁ ସେଥିପାଇଁ କ'ଣ ଦରକାର, ଆମର ଭିତ୍ତିଭୂମି ସମସ୍ତଙ୍କୁ ଆମେ ସମାନ ଦେଇପାରୁନୁ, କାରଣ ଆମର ପର ହେଡ଼ କ୍ୟାପିଟାଲ ସେତିକି ନାହିଁ ସେମାନଙ୍କ ପାଖରେ ଯେତେ ଅଛି, ସେଇଥିପାଇଁ ଆମେ ପଛୁଆ ରହୁଛୁ। ମୋ କହିବା କଥା କ'ଣ କ'ଣ ଯେ ଦେଶ ଜନସଂଖ୍ୟା ନିୟନ୍ତ୍ରଣ ହେବା ବହୁତ ଜରୁରୀ ହେଲା। ଏବେ ମୁଁ ଦେଖିଲି ଗୋଟେ ଷ୍ଟେଟ୍ କରିଛନ୍ତି ଜନସଂଖ୍ୟା ନିୟନ୍ତ୍ରଣ ପାଇଁ, ଜନସଂଖ୍ୟା ନିୟନ୍ତ୍ରଣ କାମରେ କହୁଛନ୍ତି ଆମ ପିଲାଙ୍କ ସୁନ୍ଦର ଆମେ ଦୁଇ ଆମର ଦୁଇ ହେଲା, ମୁଁ କହିବି ଆମେ ଏକ ଆମର କେହି ନାହିଁ ହେଲା, ସେ କଥା ନୁହଁ କରିଛନ୍ତି, ଏହା ସମସ୍ତଙ୍କୁ କରିବା ଦରକାର। ରାଷ୍ଟ୍ରର ହିତ ପାଇଁ ଏପରି ହେବା ବି ଉଚିତ, ଦୁଃ ବଚେ ସବସେ ଅଛେ, ଠିକ ହେ କି ନାହିଁ ହଁ। ତ ରାଷ୍ଟ୍ରର କିପରି ଉନ୍ନତି ହେଇପାରିବ, କେମିତି ଉନ୍ନତି ହେବ ତେଣୁ ଆମେ ତୁମେ କୁହ, ରାଷ୍ଟ୍ରର ଉନ୍ନତି ସେତେବେଳେ ହେବ ଯେତେବେଳେ ହେବ, ଯେତେବେଳେ ଆମ ଦେଶରେ महिला ବ୍ୟୁରୋ ରିପୋର୍ଟ ସକାଳ ଖବର।